ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପ୍ରକୃତି ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, ଅନେକ ବର୍ଷ ତଳୁ ତମ୍ବା ଅଳଙ୍କାରକୁ ପିନ୍ଧିବାକୁ ଶୁଭ ବୋଲି ମାନି ବ୍ୟବହାର କରିଥାନ୍ତି। ପୂର୍ବ କାଳରେ ତମ୍ବା ଧାତୁରେ ନିର୍ମିତ ବାସନ ବ୍ୟବହାର କରୁଥିଲେ। ଆଜିକାଲି ଅନେକ ଲୋକ ଏହି ତମ୍ବାରେ ନିର୍ମିତ ମୁଦି ଓ ଗହଣା ପିନ୍ଧୁଛନ୍ତି। ବିଶ୍ୱାସ ଅଛି, ତମ୍ବାରେ ନିର୍ମିତ ଜିନିଷର ବ୍ୟବହାର କଲେ ଶରୀରକୁ ଅନେକ ଫାଇଦା ମିଳିଥାଏ। ବନ୍ଧୁଗଣ, ଚାଲନ୍ତୁ ଆଜିର ବିଷୟବସ୍ତୁଟି ଆରମ୍ଭ କରିବା। ଆଜିର ବିଷୟବସ୍ତୁଟି ତମ୍ବା ଧାତୁରେ ଜିନିଷ ବ୍ୟବହାର କଲେ କ'ଣ ଫାଇଦା ମିଳେ। ବାସ୍ତୁଶାସ୍ତ୍ର ଅନୁସାରେ କୁହାଯାଇଛି, ଯଦି ତମ୍ବା ଅଳଙ୍କାର ପିନ୍ଧିବା ତେବେ ଗଣ୍ଠି ଓ ମୁଣ୍ଡବିନ୍ଧା ସମସ୍ୟାରୁ ମୁକ୍ତି ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହାତରେ ତମ୍ବା ବ୍ରେସଲେଟ୍ କିମ୍ବା ଅଳଙ୍କାର ପିନ୍ଧିଲେ କାମରେ ଶୁଭ ପ୍ରତିକ୍ରିୟା ମିଳିଥାଏ। ଖରାଦିନେ କିମ୍ବା ଅନ୍ୟ ଦିନେ ଖରା ସମୟରେ ବାହାରକୁ ଗଲା ଆମ ଶରୀରରୁ ପ୍ରଚୁର ଝାଳ ବାହାରିଥାଏ। ଯଦି ଏହି ସମୟରେ ତମ୍ବା ଅଳଙ୍କାର ପିନ୍ଧିବା ତେବେ ଏହାର ବିଶେଷ ପ୍ରଭାବ ପଡ଼ିଥାଏ। ଅମ୍ଳମୁକ୍ତ ମଧ୍ୟ ହୋଇଥାଏ ଓ ଶରୀର ମଧ୍ୟ ସୁସ୍ଥ ରହିଥାଏ। ମୋଟାମୋଟି ଭାବେ କହିଲେ, ଶରୀରରୁ ଅମ୍ଳମୁକ୍ତ କରିବା ପାଇଁ ତମ୍ବା ଅଳଙ୍କାର ପିନ୍ଧିବା ନିହାତି ଆବଶ୍ୟକ। ବନ୍ଧୁଗଣ, ଇଏ ଥିଲା ଆଜିର ବିଷୟବସ୍ତୁ, ତମ୍ବା ଧାତୁରେ ଜିନିଷ ବ୍ୟବହାର କଲେ କ'ଣ ଫାଇଦା ମିଳେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ବନ୍ଧୁଗଣ, ଯଦି ଆପଣଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମିଳିପାରିବ ଏମିତି କିଛି ଭିଡ଼ିଓ ସର୍ବପ୍ରଥମେ। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।